ହେ ବନ୍ଧୁ, ଆପଣଙ୍କ କଥା ଯେତେ ବି ଗୁରୁତ୍ୱପୂର୍ଣ୍ଣ ହଉଥାଉ ନା କାହିଁକି, ଶୁଣିବା ଲୋକଙ୍କ ବୁଝିବାର କ୍ଷମତା ଉପରେ ହିଁ ନିର୍ଭର କରେ, ତାହା ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଜ୍ୟୋତିଷ ବନ୍ଧୁ ଯଯାତି କେଶରୀ ଦାସ। ସବୁଦିନ ଭଳି ଆଜି ବି ନେଇ ଆସିଛି 16 ଜୁନ 2026ର ଦୈନିକ ରାଶିଫଳ। ତେବେ ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସେଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିନବା। ଓಂ ନମ ବିଷ୍ଣବେ ପ୍ରଭ ବିଷ୍ଣବେ। ତତ୍ସହିତ ଆଜି ବାରର ସ୍ୱାମୀ ମଙ୍ଗଳ ଦେବଙ୍କୁ ପ୍ରଣାମ କରି ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଆଜି ଯୋଉମାନଙ୍କର ଜନ୍ମଦିନ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ପରିବେଶରେ କଟୁ। ତତ୍ସହିତ ଆଜି ଯୋଉମାନଙ୍କର ବିବାହ ବାର୍ଷିକ ଉତ୍ସବ, ସେମାନଙ୍କର ଶିବ ପାର୍ବତୀ ଭଳି ଯୋଡ଼ି ସଦାବେଳେ ରହିଥାଉ। ଆଜିର ପଞ୍ଚାଙ୍ଗ। ଆଜି 2026 ଜୁନ ମାସ 16 ତାରିଖ, ଓଡ଼ିଆ ଆଷାଢ଼ ମାସ ଦ୍ୱିତୀୟ ଦିନ, ମଙ୍ଗଳବାର, ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଯାହା ପ୍ରାପ୍ତ 5 ଘଟିକା 43 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଦ୍ୱିତୀୟା ତିଥି ଆରମ୍ଭ ହେଉଛି, ଯାହା ରାତ୍ରି 3 ଘଟିକା 19 ମିନିଟ ପର୍ଯ୍ୟନ୍ତ। ତାପରେ ତୃତୀୟା ତିଥି ଆରମ୍ଭ ହେଉଛି। ତେଣୁ ଆଜି ଦ୍ୱିତୀୟା ତିଥି ଖିଆଯୁକ୍ତ ରହୁଛି। ଆଜି ଆର୍ଦ୍ରା ନକ୍ଷତ୍ର, ଯାହା ଅପରାହ୍ନ 6 ଘଟିକା 14 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେଉଛି। ଆଜି ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 5 ଘଟିକା 4 ମିନିଟରେ। ସେଇଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅପରାହ୍ନ 6 ଘଟିକା 26 ମିନିଟରେ। ଆଜି ଯୁଗ୍ନି ରହିଛି ପୂର୍ବ ଦିଗେ, ପ୍ରାପ୍ତ 5 ଘଟିକା 43 ପରେ ଯୁଗ୍ନି ଉତ୍ତର ଦିଗରେ ରହିବ। ରାତ୍ରି 3 ଘଟିକା 19 ପରେ ପୁଣି ଯୁଗ୍ନି ଅଗ୍ନି କୋଣରେ ରହିବ। ଆଜି ଘାତ ଚନ୍ଦ୍ର ରହିଛି କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି ଘାତ ବାର ରହିଛି ମକର ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର, ଯାହାକି ଏକ ପାଦ ପୁଷ୍କର ଦୋଷ ପ୍ରାପ୍ତ 5 ଘଟିକା 43 ପର୍ଯ୍ୟନ୍ତ। ତାପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଯାହା ଅପରାହ୍ନ 6 ଘଟିକା 14 ପର୍ଯ୍ୟନ୍ତ। ତାପରେ ତିନି ପାଦ ପୁଷ୍କର ଦୋଷ ଲାଗିବ, ଯାହା ରାତ୍ରି 3 ଘଟିକା 19 ମିନିଟ ପର୍ଯ୍ୟନ୍ତ। ତାପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳ ରହୁଛି ପଶୁ ହାନି, କୃଷି ସନ୍ତାନ ହାନି ଏବଂ ବଂଶ ହାନି। ଆଜି ଦ୍ୱିତୀୟାରେ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ପାଣି କଖାରୁ, ତତ୍ସହିତ ବୋଇତ କଖାରୁ ମଧ୍ୟ ନିଷେଧ ରହିଛି। ଆଜି ହଉଛି ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। ଯୋଉମାନେ ମାନସିକ ସ୍ଥିତି ଠିକ ରହୁନାହିଁ, ସେମାନେ ନିହାତି ଏହି ଚନ୍ଦ୍ର ଦର୍ଶନ ସହିତ ପୂଜା କରନ୍ତୁ, ଆପଣଙ୍କର ମାନସିକ ସ୍ଥିତି ଠିକ ରହିବ। ଆଜି ଯାହାକି ଶେଷ ତୃତୀୟ ରଜ ପର୍ବ ଏବଂ ଆଜି ଯାହାକି ଶୁଦ୍ଧ କାଳ ଆଜିଠାରୁ ଆରମ୍ଭ। ତେଣୁ ଆଜିଠାରୁ ଯେକୌଣସି ଶୁଦ୍ଧ କାର୍ଯ୍ୟ କରିପାରିବେ ଏବଂ ଆଜି ତିନୋଟି ତିଥି ସ୍ପର୍ଶ କରୁଥିବାରୁ ଆପଣମାନେ ତ୍ରିସ୍ପର୍ଶ ତିଥିର ସ୍ନାନ, ଦାନ ଓ ହୋମ, ଗ୍ରହ ପୂଜା କରିପାରିବେ। ଆଜିର ଅଶୁଭ ବେଳା, ଯାହା ଦିବା 6 ଘଟିକା 1ରୁ ଦିବା 8 ଘଟିକା 27 ମଧ୍ୟ ରହିଛି ବାର ବେଳା। ସେହିଭଳି ଦିବା 1 ଘଟିକା 18ରୁ ଦିବା 3 ଘଟିକା 1 ମଧ୍ୟ ରହିଛି କାଳ ବେଳା। ସେହିଭଳି ଦିବା 3 ଘଟିକା 8ରୁ ଅପରାହ୍ନ 4 ଘଟିକା 48 ମଧ୍ୟ ରହିଛି, ଯାହାକି ରାହୁ କାଳ। ସେହିଭଳି ରାତ୍ରି 7 ଘଟିକା 49ରୁ ରାତ୍ରି 9 ଘଟିକା 5 ମଧ୍ୟ ରହିଛି କାଳରାତ୍ରି। ତେଣୁ ଏହି ଅଶୁଭ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା, ଯାହା ପ୍ରାପ୍ତରୁ ଦିବା 6 ଘଟିକା ମଧ୍ୟ ରହିଛି ଶୁଭ ବେଳା। ସେଇଭଳି ଦିବା 9 ଘଟିକା 31ରୁ ଦିବା 11 ଘଟିକା 5 ମଧ୍ୟ ରହିଛି ଶୁଭ ବେଳା। ସେଇଭଳି ସୂର୍ଯ୍ୟାସ୍ତରୁ ରାତ୍ରି 7 ଘଟିକା 23 ମଧ୍ୟ ରହିଛି ଶୁଭ ବେଳା। ସେଇଭଳି ଯାହାକି ରାତ୍ରି 9 ଘଟିକା 6ରୁ ରାତ୍ରି 9 ଘଟିକା 58 ମଧ୍ୟ ରହିଛି ଶୁଭ ବେଳା। ସେଇଭଳି ରାତ୍ରି 12 ଘଟିକା 8ରୁ ରାତ୍ରି 2 ଘଟିକା 16 ମଧ୍ୟ ରହିଛି ଶୁଭ ବେଳା। ତେଣୁ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଗ୍ରହର ସ୍ଥିତି। ଆଜି ମେଷ ରାଶିରେ ମଙ୍ଗଳ ସଞ୍ଚରଣ କରୁଛନ୍ତି। ମିଥୁନ ରାଶିରେ ରବି, ଚନ୍ଦ୍ର ଏବଂ ବୁଧ ସଞ୍ଚରଣ କରୁଛନ୍ତି। କର୍କଟ ରାଶିରେ ବୃହସ୍ପତି ଏବଂ ଶୁକ୍ର ସଞ୍ଚରଣ କରୁଛନ୍ତି। ସିଂହ ରାଶିରେ କେତୁ ସଞ୍ଚରଣ କରୁଛନ୍ତି, କୁମ୍ଭ ରାଶିରେ ରାହୁ ସଞ୍ଚରଣ କରୁଛନ୍ତି ଏବଂ ମୀନ ରାଶିରେ ଶନି ସଞ୍ଚରଣ କରୁଛନ୍ତି। ତେବେ ଇଏ ଥିଲା ଆଜିର ଗୋଚରର ସ୍ଥିତି। ଏହି ଗୋଚର କୁଣ୍ଡଳୀରେ ଚନ୍ଦ୍ର ଆଜି ସଞ୍ଚରଣ କରୁଛନ୍ତି ଆର୍ଦ୍ରା ନକ୍ଷତ୍ରରେ, ଯାହାକି ମଙ୍ଗଳବାରରେ। ତେବେ ଏହି ଆର୍ଦ୍ରା ନକ୍ଷତ୍ରରେ ଚନ୍ଦ୍ର ସଞ୍ଚରଣରେ କେଉଁ ରାଶି ଆଜି ବହୁତ ଭଲ ଦିନ ହେବ, କେଉଁ ରାଶି ଆଜି ବହୁତ ସାବଧାନ ରହିବାକୁ ପଡ଼ିବ, କେଉଁ ରାଶି ଆଜି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, କେଉଁ ରାଶି ଆଜି ନୂତନ କାର୍ଯ୍ୟ କରିପାରିବେ ନାହିଁ, ଜାଣିବା। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କେଉଁ ଗ୍ରହ ବିଶେଷ ପ୍ରଭାବ ପକେଇବ, ଯାହା ଆଜି ଆମେ ଜାଣିବା ଏହି ରାଶିଫଳ କାର୍ଯ୍ୟକ୍ରମରେ। ତେବେ ଇଏ ଥିଲା ଆଜିର ଗ୍ରହର ସ୍ଥିତି। ଏହି ସ୍ଥିତିକୁ ଦେଖି ମୁଁ ନେଇ ଆସିଛି ପୁରା ଦିନର ହାଲଚାଲ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ମିଳିବ। ଅର୍ଥ, ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଚମକିବ। ଆଜି ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେଇପାରିବେ ବା ଯେକୌଣସି ନିଷ୍ପତ୍ତି ନେବାର ଆପଣଙ୍କର ଭାଗ୍ୟ ଶୁଭଯୋଗ ସ୍ଥିତିରେ ରହିଛି। ତେବେ ମେଷ ରାଶି ବ୍ୟକ୍ତି, ଆଜି ଆପଣ ସରଳତା ସହକାରେ ଅର୍ଥ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ଅର୍ଥ ସଞ୍ଚୟ କରିବା ସହିତ ଦେଇଥିବା ବାକିଆ ଅର୍ଥ ଫେରି ପାଇବାର ଭାଗ୍ୟ ଆପଣଙ୍କର ସାଥ ଯୁଗ ବନଉଛି। ତେବେ ଆଜି ମେଷ ରାଶି ବ୍ୟକ୍ତି, ନିଜର ବନ୍ଧୁ ବର୍ଗଙ୍କ ଦ୍ୱାରା ଅନେକ କାର୍ଯ୍ୟ ସିଦ୍ଧି ଯୁଗ ବନଉଛି। ଆଜି ମନ ପ୍ରସନ୍ନ ରହିବ, ଭାଗ୍ୟ ବୃଦ୍ଧି ଯୁଗ ରହୁଛି, ଶତ୍ରୁ ବିଜୟ ଯୁଗ ରହୁଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନେ କମ୍ପିଟିସନ କ୍ଷେତ୍ରରେ ଯେ ଭାଗ ନଉଛନ୍ତି, ସଫଳତା ପାଇବା ସହିତ ଇଣ୍ଟରଭ୍ୟୁ ଏକ୍ଜାମରେ ନିଶ୍ଚିତ କୃତକାର୍ଯ୍ୟ କରିବେ। ଚାକିରି ସମ୍ବନ୍ଧରେ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ଯାହାକି କାର୍ଯ୍ୟ ପ୍ରଶଂସା ଯୁଗ ବନେଇବ। ତେବେ ଆଜି ଆପଣଙ୍କର ଶିକ୍ଷାର୍ଥୀ ବିଦ୍ୟାର୍ଥୀ ପାଠ ପଢ଼ାରେ ଆଗକୁ ବଢିବାର ପୂର୍ଣ୍ଣ ସୁଯୋଗ ରହୁଛି। ତେବେ ମେଷ ରାଶି ବ୍ୟକ୍ତି, ଆଜି ଦୂରଯାତ୍ରା କରୁଥିଲେ ନିଶ୍ଚିତ ସଫଳତା ପାଇବେ। ବନ୍ଧୁ ପ୍ରିୟଜନଙ୍କ ପ୍ରେମ କ୍ଷେତ୍ରରେ ଭାଗ୍ୟ ଆଜି ଚମକୁଛି। ତେବେ ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ, ମାନସିକ ସ୍ତରରେ ମଧ୍ୟ ଆପଣ ସୁସ୍ଥ ରହିବେ। ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 5। ଭାଗ୍ୟ ରଙ୍ଗ ଆପଣ ଗାଢ଼ ନୀଳ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି, ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣ ସାବଧାନ ସହକାରେ କରନ୍ତୁ। ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ନିମ୍ନଗାମୀ ଏବଂ ଅଫିସ ଜନିତ କାର୍ଯ୍ୟରେ କାର୍ଯ୍ୟ ବିଫଳତା, କାର୍ଯ୍ୟ ଚାପ, ଅନେକ ଅସ୍ଥିରତା, ନିଜ ପରିଜନଙ୍କ ସହିତ ବୈଚାରିକ ମତଭେଦ ସହିତ କଳହ ଝଗଡ଼ା, ପ୍ରେମ ଜଗତରେ ଅନେକ ଅଶାନ୍ତି, ବନ୍ଧୁ ବର୍ଗ, ପ୍ରିୟଜନ ବା ପରିବାର ବର୍ଗଙ୍କ ସହିତ ଆଜି ଅନେକ ପ୍ରକାର ମତଭେଦ, ଯାହା ପାଇଁ ଆପଣ ମାନସିକ ସ୍ତରରେ ଦୁର୍ବଳ, ଅସ୍ଥିର ଦେଖା ଦେଇପାରନ୍ତି। ତେବେ ଆଜି ବୃଷ ରାଶି ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶିକ୍ଷାର୍ଥୀ ବିଦ୍ୟାର୍ଥୀଙ୍କର ପାଠ ପଢ଼ାରେ ଅବହେଳା, ଚାକିରି ଜନିତ ତ ସମସ୍ୟା ଆସିବା ସହିତ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଠିକସେ ନ ହୋଇପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 3। ଭାଗ୍ୟ ରଙ୍ଗ ଆପଣ ବାଇଗଣୀ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି ଯାହାକି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଭାଗ୍ୟ ହଠାତ୍ ବୃଦ୍ଧି ଯୁଗ ବନଉଛି, ତେଣୁ ଯେକୌଣସି ଗୁରୁତ୍ୱ ନିଷ୍ପତ୍ତି ନେଇପାରିବେ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତତ୍ସହିତ ଆଜି ଶିକ୍ଷାର୍ଥୀ ବିଦ୍ୟାର୍ଥୀଙ୍କର ଭାଗ୍ୟ ଉତ୍ତମ ଯୁଗ, ପାଠ ପଢ଼ାରେ ସଫଳତା ଏବଂ ଚାକିରି ସମ୍ବନ୍ଧରେ ଇଣ୍ଟରଭ୍ୟୁ ଏକ୍ଜାମରେ ନିଶ୍ଚିତ ସଫଳତା ଯୁଗ ରହୁଛି। ଚାକିରି ସମ୍ବନ୍ଧରେ କାର୍ଯ୍ୟରତ ଯେଉଁମାନେ ଅଛନ୍ତି, ଆପଣଙ୍କର କାର୍ଯ୍ୟ କୌଶଳ ଦୃଷ୍ଟି ଆକର୍ଷଣ ହବ ଏବଂ ଉପରସ୍ଥ କର୍ମଚାରୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କର ଅଫିସ ଜନିତ କାର୍ଯ୍ୟରେ ସହଯୋଗ ମଧ୍ୟ ମିଳିବ। ଏବଂ ଆଜି ଯାହାକି ମିଥୁନ ରାଶି ବ୍ୟକ୍ତି, ପରିବାର ବର୍ଗ, ବନ୍ଧୁ ବର୍ଗ ଏବଂ ପ୍ରେମ ଜଗତରେ ଆପଣଙ୍କର ଭାଗ୍ୟ ଅତି ଉତ୍ତମ ଯୁଗ ରହୁଛି। ତତ୍ସହିତ ଆଜି ଯାହାକି ମିଥୁନ ରାଶି ବ୍ୟକ୍ତି, ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ସିଦ୍ଧି ଯୁଗ ବନଉଛି। ଆଜି ଉତ୍ତମ ଭୋଜନ ପ୍ରାପ୍ତ ସହିତ କୌଣସି ଉପହାର ପ୍ରାପ୍ତ କରିବା। ଯୁଗ ରହୁଛି କିମ୍ବା କାହାକୁ କିଛି ଉପହାର ଦେବା ପାଇଁ ଆଜି ଭାଗ୍ୟ ଆପଣଙ୍କୁ ସାଥ ଦଉଛି। ତେବେ ଆଜି ମିଥୁନ ରାଶି ବ୍ୟକ୍ତି ବେପାର ବାଣିଜ୍ୟରେ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ନୂତନ ବେପାର ବାଣିଜ୍ୟ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି। ମିଥୁନ ରାଶି ବ୍ୟକ୍ତି ଆଜି ରାଜନୈତିକ, ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ବୃଦ୍ଧି ହେବ। ଆଜି ମିଥୁନ ରାଶି ବ୍ୟକ୍ତି ଦୂରଯାତ୍ରା କରୁଥିଲେ ନିଶ୍ଚିତ ସଫଳତା ପ୍ରାପ୍ତ କରିବାର ଅତି ଉତ୍ତମ ଯୁଗ ରହୁଛି। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 1। ଭାଗ୍ୟ ରଙ୍ଗ ଆପଣ ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି ଆଜି ସକଳ ପ୍ରକାର କାର୍ଯ୍ୟରେ ବାଧା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଆଜି ବାଦ ବିବାଦ ଠାରୁ ଦୂରତା ଅବଲମ୍ବନ କରନ୍ତି। କାହା ସହିତ ଯୁକ୍ତିତର୍କ କରିଲେ ଆପଣ ମାନସିକ ଅଶାନ୍ତି ବା ସମସ୍ତ କାର୍ଯ୍ୟରେ ବାଧା ଏବଂ ଆପଣ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯାହା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଭଲ ହେବ। କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଢିବାର ଅନେକ ଚାନ୍ସ ରହୁଛି। ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅର୍ଥନାଶ ଯୁଗ ରହୁଛି। ତେଣୁ ବେପାର ବାଣିଜ୍ୟ ନିଶ୍ଚିତ ରିସ୍କଫୁଲ ବେପାର ବାଣିଜ୍ୟ କରନ୍ତୁ ନାହିଁ, ସଂଯମତା ସହକାରେ ବେପାର ବାଣିଜ୍ୟ କରନ୍ତୁ। ଚାକିରି ସମ୍ବନ୍ଧରେ କାର୍ଯ୍ୟଚାପ ବଢିବ। ତେବେ ରାଜନୈତିକ, ସାମାଜିକ କ୍ଷେତ୍ରରେ ଭାଗ୍ୟ ନିମ୍ନଗାମୀ ରହୁଛି। ଆଜି ଦୂରଯାତ୍ରା ନ କରିଲେ ଆପଣଙ୍କ ପାଇଁ ଭଲ ହେବ। ଆଜି ଯାହାକି କର୍କଟ ରାଶି ବ୍ୟକ୍ତି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 2। ଭାଗ୍ୟ ରଙ୍ଗ ଆପଣ ଧଳା ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି ଆଜି ସକଳ ପ୍ରକାର କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଆଜି ଅର୍ଥ, ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଲାଭ ପ୍ରାପ୍ତ କରିବାର ଅତି ଉତ୍ତମ ଯୁଗ ରହୁଛି। ତେବେ ସିଂହ ରାଶି ବ୍ୟକ୍ତି ଆଜି ଆୟ ଇନକମ ବୃଦ୍ଧି ହେବ। ବେପାର ବାଣିଜ୍ୟରେ ଯେକୌଣସି ନିଷ୍ପତ୍ତି ନେଇପାରିବେ। ଶିକ୍ଷାର୍ଥୀ ବିଦ୍ୟାର୍ଥୀଙ୍କର ଭାଗ୍ୟ ଅତି ଉତ୍ତମ ଯୁଗ ରହୁଛି। ତତ୍ସହିତ ଆଜି ଇଣ୍ଟରଭ୍ୟୁ ଏକ୍ଜାମରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ ଏବଂ ଆଜି ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକ ନିଶ୍ଚିତ ସିଂହ ରାଶି ବ୍ୟକ୍ତି କାର୍ଯ୍ୟ କୌଶଳରେ ପ୍ରଶଂସା ପାଇବେ, ସହଯୋଗ ମିଳିବ। ଉପରସ୍ଥ କର୍ମଚାରୀ ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରି ଅନେକ ଯାହାକି ଆପଣଙ୍କର କାର୍ଯ୍ୟ ଉତ୍ସାହ ବଢିପାରନ୍ତି। ତେବେ ସିଂହ ରାଶି ବ୍ୟକ୍ତି ଆଜି ପରିବାର ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବ। ବନ୍ଧୁ ବର୍ଗଙ୍କ ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହାସଲ କରିବେ। ବିଶେଷ କରି ସ୍ତ୍ରୀ ବର୍ଗଙ୍କ ଦ୍ୱାରା ଆପଣଙ୍କର ସିଦ୍ଧି ଯୁଗ ରହୁଛି। ପ୍ରେମ ଜଗତରେ ଆପଣଙ୍କ ଆଗକୁ ବଢିବେ ବା ନୂତନ ପ୍ରେମ ପାଇଁ ଆଜି ଭଲ ସୁଯୋଗ ରହୁଛି। ବିବାହ ସମ୍ବନ୍ଧ କଥାବାର୍ତ୍ତା ପାଇଁ ଭାଗ୍ୟ ଆପଣଙ୍କର ଆଜି ଚମତ୍କାର ଯୁଗ ବନଉଛି। ତେବେ ଆଜି ଯାହାକି ସିଂହ ରାଶି ବ୍ୟକ୍ତି ଦୂରଯାତ୍ରା କରୁଥିଲେ ନିଶ୍ଚିତ ସେ ଯାତ୍ରା ସଫଳତା ପ୍ରାପ୍ତ କରିବେ। ସିଂହ ରାଶି ବ୍ୟକ୍ତି ଆଜି ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ ରହିବ। ମାନସିକ ସ୍ତରରେ ମଧ୍ୟ ଆପଣ ଜଣେ ସୁସ୍ଥ ରହିବେ। ତେବେ ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 9। ଭାଗ୍ୟ ରଙ୍ଗ ଆପଣ ହଳଦୀ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 90% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି ଆଜି ସକଳ ପ୍ରକାର କାର୍ଯ୍ୟରେ ସଫଳତା ପାଇବେ। ରାଜନୈତିକ, ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ବଜାୟ ରଖିବେ। ରାଜନୈତିକ ସହିତ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଉତ୍ସାହ ସହକାରେ କରିବାର ସୁଯୋଗ ରହୁଛି। ଆଜି ଅଫିସ ଜନିତ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟକୌଶଳ ଅନେକ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିପାରେ ଏବଂ ସେଥିରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତି ପରିବାର ବର୍ଗ ଏବଂ ବନ୍ଧୁବର୍ଗଙ୍କ ସହିତ ଭଲ ସମ୍ପର୍କ ରହିବ ବା ଶୃଙ୍ଖଳାଗତ ଭାବେ ନିଜର ଦିନ କଟେଇବେ। ତେବେ ଆଜି ପ୍ରେମ ଜଗତରେ ମଧୁରତା ଅଧିକ ବୃଦ୍ଧି ହୋଇପାରେ। ଦୂରଯାତ୍ରା କରୁଥିଲେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ଧ୍ୟାନ ଦେଲେ ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଆଜି ଯାହାକି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 7। ଭାଗ୍ୟ ରଙ୍ଗ ଆପଣ ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 80% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି ଆଜି ପ୍ରତ୍ୟେକ କାର୍ଯ୍ୟ ଧ୍ୟାନ ପୂର୍ବକ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବେପାର ବାଣିଜ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ରାଜନୈତିକ ସାମାଜିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ନିମ୍ନଗାମୀ ରହୁଛି। ଗୋଟିଏ ଭାଷାରେ କହିଲେ ଆଜି ଆପଣଙ୍କର ଭାଗ୍ୟ ବାଧା ଯୁଗ ରହୁଛି। ତେଣୁ ତୁଳା ରାଶି ବ୍ୟକ୍ତି, ଆଜି ଶତ୍ରୁ ମାନେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଆପଣଙ୍କୁ ଅନେକ ପ୍ରକାର ହଇରାଣ କରିପାରନ୍ତି। ଏହା ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ଆଜି ପୁତ୍ର ପୁତ୍ରୀଙ୍କ ସହିତ ମତଭେଦ ଅଧିକା ଦେଖା ଦେଇପାରେ ବା ପରିବାର ସହିତ ମଧ୍ୟ ଆପଣଙ୍କର ବୈଚାରିକ ମତଭେଦ ଆସିପାରେ। ଆଜି ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ଖରାପ ହୋଇପାରେ। ପତ୍ନୀ ବା ପତି ପତ୍ନୀଙ୍କର ଚିନ୍ତା କୌଣସି କଥା ନେଇ ଅଧିକ ମାନସିକ ସ୍ତରରେ ଦୁର୍ବଳତା କରିପାରେ। ଏହା ପ୍ରତି ତୁଳା ରାଶି ବ୍ୟକ୍ତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆଜି ସ୍ୱାସ୍ଥ୍ୟ ଅସ୍ଥିରତା ଦେଖା ଦେଇପାରେ। ତେବେ ତୁଳା ରାଶି ବ୍ୟକ୍ତି, ଆଜି ଦୂରଯାତ୍ରା କରିଲେ ଆପଣଙ୍କର କାର୍ଯ୍ୟ ବିଫଳତା ଯୁଗ ରହୁଛି। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 5। ଭାଗ୍ୟ ରଙ୍ଗ ଆପଣ ଧଳା ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଯୁଗ ରହୁଛି। ଶୁଭ କାର୍ଯ୍ୟ ପାଇଁ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ବିଛା ରାଶି ବ୍ୟକ୍ତି, ଆଜି ସୁଖ ଶାନ୍ତି ଫେରି ପାଇବାର ଅତି ଉତ୍ତମ ଯୁଗ ରହୁଛି। ଧାର୍ମିକ କାର୍ଯ୍ୟ ପାଇଁ ଆଜି ଆପଣଙ୍କର ମାର୍ଗ ପ୍ରଶସ୍ତ ହଉଛି। ଆଜି ଧ୍ୟାନ ମାର୍ଗ ବା କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆକୃଷ୍ଟ ବଢିପାରେ। ବିଶେଷ କରି ହଠାତ୍ ଭୂମି, ଗାଡ଼ି ବା କୌଣସି ନୂଆ ଜିନିଷ କିଣିବାର ଆପଣଙ୍କର ଭାଗ୍ୟ ଆଜି ଚମତ୍କାର ଯୁଗ ବନଉଛି। ତେବେ ବିଛା ରାଶି ବ୍ୟକ୍ତି, ଆଜି ନିଶ୍ଚିତ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କୁ ଟିକେ ବିଚଳିତ କରିପାରେ। ତେବେ ଆଜି ବେପାର ବାଣିଜ୍ୟରେ ଆପଣ ସଠିକ ଢଙ୍ଗରେ କରିଲେ ଅନେକ ପ୍ରକାର ଲାଭ ପାଇବେ। ଚାକିରି ସମ୍ବନ୍ଧରେ କିଛି ମାତ୍ରାରେ କାର୍ଯ୍ୟ ଚାପ ବଢିପାରେ, ଯାହା ପାଇଁ ଆପଣ ଟିକେ ମାନସିକ ଅଶାନ୍ତି ପରିବେଶ ସୃଷ୍ଟି ହୋଇପାରେ। ତେବେ ବିଛା ରାଶି, ବାଦ ବିବାଦ ଠାରୁ ଟିକେ ଦୂରତା ଅବଲମ୍ବନ କରିଲେ ଆପଣଙ୍କ ପାଇଁ ଭଲ ହେବ। ପ୍ରେମ ଜଗତରେ ଭାଗ୍ୟ ଆପଣଙ୍କର ସାଥ ଦେଇପାରେ। ବନ୍ଧୁବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବ। ତେବେ ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3। ଭାଗ୍ୟ ରଙ୍ଗ ଆପଣ କମଳା ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁ ରାଶି ବ୍ୟକ୍ତି, ଆଜି ସକଳ ପ୍ରକାର କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ସିଦ୍ଧି ଯୁଗ ରହୁଛି। ଆକସ୍ମିକ ଭାବେ ଆପଣ ଅର୍ଥ, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ପୂର୍ଣ୍ଣ ସୁଯୋଗ ରହୁଛି। ତେବେ ଧନୁ ରାଶି ବ୍ୟକ୍ତି, ଆଜି ଶତ୍ରୁ ବିଜୟ ଯୁଗ କହିଲେ ମଧ୍ୟ ଅତିରିକ୍ତି ହେବ ନାହିଁ। ଯେକୌଣସି କମ୍ପିଟିସନ କ୍ଷେତ୍ରରେ ଭାଗ ନେଲେ ବିଜୟ ପ୍ରାପ୍ତ କରିବେ। ଶିକ୍ଷାର୍ଥୀ ବିଦ୍ୟାର୍ଥୀଙ୍କର ଭାଗ୍ୟ ଅତି ଉତ୍ତମ ଯୁଗ ରହୁଛି। ତେବେ ଧନୁରାଶି ବ୍ୟକ୍ତି, ଆଜି ଇଣ୍ଟରଭ୍ୟୁ ଏକ୍ଜାମରେ ନିଶ୍ଚିତ ସଫଳତା ପାଇବେ। ଚାକିରି ସମ୍ବନ୍ଧରେ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ ପ୍ରଶଂସା ଦେଇପାରେ ବା ସହଯୋଗ ମିଳିପାରେ। ଉପରସ୍ଥ କର୍ମଚାରୀ ଆପଣଙ୍କର କାର୍ଯ୍ୟ କୌଶଳ ଦେଖି ନିଶ୍ଚିତ ଆପଣଙ୍କୁ ପ୍ରଶଂସା କରିବାର ପୂର୍ଣ୍ଣ ଯୁଗ ରହୁଛି। ତେବେ ଆଜି ଧନୁରାଶି ବ୍ୟକ୍ତି, ଆପଣଙ୍କର ଯାହାକି ଉତ୍ତମ ଭୋଜନ ସହିତ ଶୟନ ସୁଖ ପ୍ରାପ୍ତ ସହିତ ଦୂରଯାତ୍ରା କରୁଥିଲେ ନିଶ୍ଚିତ ଯାତ୍ରାରେ ସଫଳତା ପ୍ରାପ୍ତ କରିବାର ଅତି ଉତ୍ତମ ଯୁଗ ରହୁଛି। ଆଜି ବନ୍ଧୁ ବର୍ଗ ଏବଂ ପରିବାର ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବ। ତତ୍ସହିତ ଧନୁରାଶି ବ୍ୟକ୍ତି, ଆପଣଙ୍କର ଯାହାକି ପ୍ରେମ ଜଗତରେ ବା ବିବାହ ସମ୍ବନ୍ଧ ମାଙ୍ଗଳିକ କାର୍ଯ୍ୟ ପାଇଁ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ଧନୁରାଶି ବ୍ୟକ୍ତି, ଆଜି ଦୂରଯାତ୍ରା କରୁଥିଲେ ସକଳ ପ୍ରକାର କାର୍ଯ୍ୟସିଦ୍ଧି ଯୁଗ ରହୁଛି। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଠିକ ରହିବ। ତେବେ ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1। ଭାଗ୍ୟ ରଙ୍ଗ ଆପଣ ନାଲି ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି, ଆଜି ଅର୍ଥ, ବେପାର ବାଣିଜ୍ୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସହଯୋଗ କରୁଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିପାରେ। ତେବେ ଆଜି ପରିବାର ବର୍ଗ, ବନ୍ଧୁ ବର୍ଗ ଏବଂ ପ୍ରେମ ଜଗତରେ କିଛି ବୈଚାରିକ ମତଭେଦ ଆସିପାରେ। ଅନେକ କ୍ଷେତ୍ରରେ ଆପଣଙ୍କର ବିଶୃଙ୍ଖଳା ମଧ୍ୟ ହୋଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ ମକର ରାଶି ବ୍ୟକ୍ତି ଧ୍ୟାନ ଦିଅନ୍ତୁ। ତେବେ ମକର ରାଶି ବ୍ୟକ୍ତି, ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦଉଛି ଏବଂ ଇଣ୍ଟରଭ୍ୟୁ ଏକ୍ଜାମରେ ଟିକେ ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ ଚଳାନ୍ତୁ, ଯାହା। ମକର ରାଶି ବ୍ୟକ୍ତିଙ୍କ ପାଇଁ ଭଲ ହେବ। ତେବେ ମକର ରାଶି ବ୍ୟକ୍ତି ଆଜି ଅଫିସ ଜନିତ କାର୍ଯ୍ୟରେ କାର୍ଯ୍ୟଚାପ ଟିକେ ବଢିପାରେ। ଆଜି ମକର ରାଶି ବ୍ୟକ୍ତି ଆପଣଙ୍କର ତା କଥା କହିବାର ପ୍ରୀତି ବା ଆପଣଙ୍କର କାର୍ଯ୍ୟ କୌଶଳରେ ଆପଣ ପ୍ରେମ ବାର୍ତ୍ତାଳାପ ପାଇଁ ନିଶ୍ଚିତ ଭାଗ୍ୟ ଆପଣଙ୍କୁ ସହଯୋଗ କରିପାରେ। ସମସ୍ତ ପ୍ରକାର ସୁଖ ପ୍ରାପ୍ତ କରିବା ସହିତ ଶତ୍ରୁ ବିଜୟ ଯୋଗ ମଧ୍ୟ ବନେଇ ପାରେ। ତେବେ ଆଜି ଯାହାକି ମକର ରାଶି ବ୍ୟକ୍ତି ଦୂରଯାତ୍ରା କରୁଥିଲେ, ନିଶ୍ଚିତ ଆପଣଙ୍କର ଯାତ୍ରାରେ ସିଦ୍ଧି ଯୋଗ ବନେଇ ପାରେ। ତେବେ ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 8। ଭାଗ୍ୟ ରଙ୍ଗ ଆପଣ କଳା ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହ ମାନେ ଆପଣଙ୍କୁ ଆଜି ଯାହାକି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି ଆଜି ସକଳ ପ୍ରକାର କାର୍ଯ୍ୟରେ ବାଧାଯୁକ୍ତ ରହିବ, ମାନସିକ ଅଶାନ୍ତି ରହିବ ଏବଂ ନିଜର କାର୍ଯ୍ୟ ଗୁଡ଼ିକ ଠିକ ସେ କରି ନ ପାରନ୍ତି। ଦୂରଯାତ୍ରା କରୁଥିଲେ ପୀଡ଼ା ବା ଦୁର୍ଘଟଣା ଜନିତ ସମସ୍ୟା ଆସିପାରେ। ତେବେ କୁମ୍ଭ ରାଶି ବ୍ୟକ୍ତି ସମସ୍ତ ନୂତନ କାର୍ଯ୍ୟରେ ବିଫଳତା, ମାନସିକ ଅଶାନ୍ତି, ଅଫିସ ଜନିତ କାର୍ଯ୍ୟରେ କାର୍ଯ୍ୟଚାପ ଏବଂ ଉପରସ୍ଥ କର୍ମଚାରୀ ଆପଣଙ୍କ ଉପରେ ବିରକ୍ତ ପ୍ରକାଶ କରିପାରନ୍ତି। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ଜଗି ରଖି ନିଜର ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରେମ ଜଗତରେ ଯଦି ଜଡ଼ିତ ଅଛନ୍ତି, କଟୁ କଥା ଆଦୌ କୁହନ୍ତୁ ନାହିଁ। ବନ୍ଧୁବର୍ଗଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ବର୍ଗଙ୍କ ସହିତ ଟିକେ ହସ ଖୁସିରେ ଦିନ କଟିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଯୁକ୍ତିତର୍କ କଳହରେ ଆପଣ ଆଦୌ ପଶନ୍ତୁ ନାହିଁ। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଭାଗ୍ୟ ନିମ୍ନଗାମୀ ରହୁଛି। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ଦୂରଯାତ୍ରା କରିଲେ ବିଫଳତା ଯୋଗ ରହୁଛି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 6। ଭାଗ୍ୟ ରଙ୍ଗ ଆପଣ ମିଶ୍ରିତ କଳା ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ଦିନ ହବାର ଯୋଗ ବନଉ ନାହିଁ। ପ୍ରତ୍ୟେକ କାର୍ଯ୍ୟ ସାବଧାନ ସହକାରେ କରନ୍ତୁ। ଦୈନନ୍ଦିନ କାର୍ଯ୍ୟରେ କାର୍ଯ୍ୟ ବିଳମ୍ବ ଯୁକ୍ତ, ବିଶେଷ କରି କାର୍ଯ୍ୟ କ୍ଷେତ୍ରରେ ନିଜ ଲୋକଙ୍କ ସହିତ ଝଗଡ଼ା, ମନରେ ଯାହାକି ଚଞ୍ଚଳତା, ଅସ୍ଥିରତା ଏବଂ ବିଶେଷ କରି କଳହ ଝଗଡ଼ା ଭିତରେ ଆପଣ ଆଜି ଜଡ଼ିତ ରହିପାରନ୍ତି, ଯାହା ପାଇଁ ମାନସିକ ସ୍ତର ଦୁର୍ବଳ, ଅସ୍ଥିରତା ଅଧିକ ଆପଣଙ୍କ ପାଖରେ ଦେଖା ଦେଇପାରେ। ତେବେ ଆଜି ମୀନ ରାଶି ବ୍ୟକ୍ତି ଆୟ ଇନକମ ବେପାର ବାଣିଜ୍ୟରେ ଆଜି ହାନି ଯୁଗ ରହୁଛି। ବ୍ୟୟ ବୃଦ୍ଧି, ଆୟ କମ ରହିବ ଏବଂ ସ୍ୱାସ୍ଥ୍ୟ ଜନିତ କ୍ଷେତ୍ରରେ ଦେଖିଲେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ଯୁଗ ରହୁଛି। ବିଶେଷ କରି ଆଖି ଜନିତ ସମସ୍ୟା ଯାହାର ଥିବ, ଆଜି ଟିକେ ଅଧିକ ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଜି ଦୂରଯାତ୍ରା କରୁଥିଲେ ମାତୃଭୂମି ଠାରୁ ତ ଦୂରତା ହବା ପାଇଁ ପଡ଼ିବ, କିନ୍ତୁ କାର୍ଯ୍ୟ ସେଇ ଅନୁସାରେ ସଫଳତା ନ ଦେଇପାରେ, ଯାହା ପାଇଁ ମାନସିକ ଅଶାନ୍ତି ଅଧିକ ଦେଖା ଦେଇପାରେ। ତେବେ ଆଜି ସ୍ତ୍ରୀ ବର୍ଗଙ୍କ ସହିତ ଅଧିକ କଳହ ହବାର ଚାନ୍ସ ରହୁଛି। ଜଳଜନିତ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆଜି ଟିକେ ଅଧିକ ସାବଧାନ ରୁହନ୍ତୁ। ଭୋଜନ ଏବଂ ନିଦଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା ରହିଛି 7। ଭାଗ୍ୟ ରଙ୍ଗ ଆପଣ ହାଲୁକା ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ। ଗ୍ରହମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଓಂ ନମ ବିଷ୍ଣବେ ପ୍ରଭ ବିଷ୍ଣବେ।